ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଟିଫିନରେ ମୁଁ କରିଦେଇଥିଲି ସିମେଇ କ୍ଷୀରିକୁ ପରଟା। କଡ଼େଇରେ ଟିକେ ଗୁଆ ଘିଅ ଦେଇକି ସିମେଇକି ଭାଜିକି ରଖିଦେଲି। ସେଇ କଡ଼େଇରେ ପୁଣି ଟିକେ ଗୁଆ ଘିଅ ଦେଇକି, ଚିନି ପକାଇକି, ଚିନି ନାଲି ହେଇଗଲା ପରେ ସେଥିରେ ମୁଁ ସିମେଇକି ଦେଇକି ଗରମ ପାଣି ଦେଇଦେଲି। ପାଣି ଟିକେ ଫୁଟି ଆସିଲେ ମୁଁ ଅମୁଲକୁ ପାଣି କରିକି ଦେଇଦେଲି। ଏବେ ତାକୁ ଫୁଟିବା ପାଇଁ ଛାଡ଼। ଅମୁଲ ବଦଳରେ କ୍ଷୀର ବି ନେଇପାରିବେ। ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟି ହେଇ ଆସିଲା ପରେ ସେଥିରେ ମୁଁ ଟିକେ ଚିନି ଦେଇ ଦେଇଛି। ତାପରେ ଲାଷ୍ଟକୁ ମୁଁ ଟିକେ ଗୁଜୁରାତିକୁ ଗୁଣ୍ଡ କରିକି ଦେଇଦେଇଛି। ସମସ୍ତଙ୍କ ରୋଷେଇ କରିବା ପ୍ରୋସେସ୍ ଅଲଗା ଅଲଗା ଥାଏ। ମୁଁ ଏଇ ପ୍ରୋସେସ୍ରେ ହିଁ ସିମେଇ କ୍ଷୀରି କରେ। ଆଉ ଆମ ଘରେ ସମସ୍ତେ ସିମେଇ କ୍ଷୀରିକୁ ବହଳିଆ ଖାଆନ୍ତି ଆଉ ବେଶୀ ପତଳା ହେଲେ ଭଲ ପାଆନ୍ତିନି। ଆଉ ତା ସାଙ୍ଗରେ ମୁଁ କରିଦେଇଥିଲି ନର୍ମାଲ୍ ରୁଟିରେ ଟିକେ ତେଲ ଦେଇକି ଖାଲି ପରଟା ଭଳିଆ କରିଦେଇଥିଲି। ସମସ୍ତଙ୍କୁ ନେଇକି ଦେଇ ସାରିଲା ପରେ କରେଣ୍ଟ ପଳେଇଲା। ତାପରେ ଲଞ୍ଚ ପାଇଁ ମୁଁ କରିବି, କାହିଁକିନା ହଜବେଣ୍ଡ ଅଫିସ୍ ଯିବେ, ଡେରି ହେଇଯାଉଛି। ତେଣୁ ବାଧ୍ୟ ହେଇକି ଶିଳରେ ମୁଁ ମସଲା ତକ ବାଟିଲି। ଶିଳରେ ମସଲା ବାଟିଲେ ମସଲାର ଟେଷ୍ଟ ଅଲଗା ରହେ ଆଉ ତରକାରୀର ଟେଷ୍ଟ ଆହୁରି ବଢ଼ିଯାଏ। କିନ୍ତୁ ସମୟ ଅଭାବ ଯୋଗୁଁ ଆମେ ଗ୍ରାଇଣ୍ଡର ୟୁଜ୍ କରୁଛେ। କିନ୍ତୁ ଯାହା ହଉ, ଆଜି ଲାଇନ୍ କଟିବା ଯୋଗୁଁ ମୋ ଶିଳ ଟିକେ ବ୍ୟବହାର କରିଦେଲି। ଆଉ ମୁଁ ରୋଷେଇର କିଛି ଭିଡ଼ିଓ କରିନି। ଆପଣମାନଙ୍କୁ ଖାଲି ଖାଇବା ବାଢ଼ି ଦେଇକି ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ ଲଞ୍ଚରେ କ'ଣ କ'ଣ କରିଛି। ଭାତ ଆଉ ତା ସାଙ୍ଗରେ କରିଥିଲି ମୁଗ ଡାଲି, ଶାଗ ଖରଡ଼ା ଆଉ ଝୁଡ଼ଙ୍ଗ ଆଳୁ ଭଜା। ଆଉ ତା ସାଙ୍ଗରେ ତରକାରୀରେ ହେଇଥିଲା ପନିର ଆଉ ପୋଟଳର ତରକାରୀ। 5ଟା ବେଳକୁ ମାଙ୍କଡ଼ ଆମ ଝରକାରେ ଆସିକି ବସିଲା। ତା ଛୁଆକୁ ଧରିକି ଆସିଛି। ଆଉ ତାକୁ ମୁଁ ହାତରେ ବିସ୍କୁଟ ଦେଲି। ଯେତେବେଳେ ଯେଉଁ ମାଙ୍କଡ଼ ଆସୁ, ମୁଁ ଯଦି ହାତରେ ବିସ୍କୁଟ ଦିଏ, କେବେ ବି କାମୁଡ଼ନ୍ତିନି କି ଖିଙ୍କାରନ୍ତିନି। ଅଫିସରୁ ଫେରିକି ଆସିଲା ବେଳେ ସନ୍ଧ୍ୟାବେଳ ପାଇଁ ନେଇ ଆସିଥିଲେ ବରା, ଆଳୁଚପ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।